ଠାରୁ ଆରମ୍ଭ କରି ନିଜର ଭିନ୍ନ ଭିନ୍ନ ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସନ୍ତି ରଣବୀର। ରଣବୀରଙ୍କର ପର୍ସନାଲିଟି ସହ ତାଙ୍କର ଲୁକ୍କୁ ସବୁବେଳେ ପସନ୍ଦ କରିଥାନ୍ତି ଦର୍ଶକ। ତେବେ ପୁଣି ଥରେ ଏକ ଭିନ୍ନ ଲୁକ୍ରେ ନଜର ଆସୁଛନ୍ତି ରଣବୀର, ଆଉ ତାଙ୍କର ଏହି ଲୁକ୍ ଦେଖିଲେ ଆପଣଙ୍କୁ ଦୁଇ ଥର ଭାବିବାକୁ ପଡ଼ିବ, କାରଣ ରଣବୀରଙ୍କର ଏହି ଲୁକ୍ ନିଆରା ଅଟେ। ତେବେ ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ରଣବୀରଙ୍କର ଏକ ନୂତନ ଚଳଚ୍ଚିତ୍ର, ଯାହାର ନାମ ହେଉଛି ଜୟେଶ ଭାଇ ଜୋଦା। ଚଳଚ୍ଚିତ୍ର ଆସନ୍ତା ମେ 13ରେ ରିଲିଜ ହେବାକୁ ଥିବା ବେଳେ ବର୍ତ୍ତମାନ ଏହାର ଟ୍ରେଲର ଦର୍ଶକମାନଙ୍କ ଭିତରେ ବହୁ ରୋମାଞ୍ଚକ ସୃଷ୍ଟି କରିଛି। ତେବେ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିବେ ରଣବୀର ସିଂ, ବର୍ମନ ଇରାନୀ ଏବଂ ରତ୍ନା ପାଠକ। ତେବେ ଟ୍ରେଲର ଆଉଟ୍ ହେବା ପରେ କିଛି ପ୍ରଶଂସକ ନିଜର ମତ ଦେଉଛନ୍ତି ଯେ ଏହି ଚଳଚ୍ଚିତ୍ରରେ ରଣବୀରଙ୍କ ଲୁକ୍ ସମ୍ପୂର୍ଣ୍ଣ ଭିନ୍ନ ଅଛି। ଏହି କଳାକାର ନିଜର ଚଳଚ୍ଚିତ୍ରରେ 100% ଦେବା ପାଇଁ ନିଜର ଲୁକ୍କୁ ନେଇ ବହୁ ପରିଶ୍ରମ କରିଥାନ୍ତି। ତେବେ ସେ ରଣବୀରଙ୍କର ବାଜିରାଓ ମସ୍ତାନୀ ହେଉ ଅବା ପଦ୍ମାବତ୍, ସବୁଥିରେ ରଣବୀର ତାଙ୍କର ଲୁକ୍ ସହ ତାଙ୍କ ଭୂମିକାକୁ ଅଧିକ ମଜାଦାର ବନାଇଥାନ୍ତି। ତେବେ ଏହି ଚଳଚ୍ଚିତ୍ରରେ ଯାହା ଶୁଣିବାକୁ ମିଳୁଛି, ରଣବୀର ତାଙ୍କର ଏହି ଆଗାମୀ ଚଳଚ୍ଚିତ୍ର ପାଇଁ 7 ମାସ ତାଲିମ ନେଇଥିଲେ। ଗୁଜୁରାଟୀ କହିବା ଶୈଳୀରେ ପାରଙ୍ଗମ ହେବା ପରେ ହିଁ ସେ ତାଙ୍କର ସୁଟ୍ ଆରମ୍ଭ କରିଥିଲେ, କାରଣ ସେ କେବଳ ଚଳଚ୍ଚିତ୍ରରେ ଏକ ଭୂମିକା ନୁହେଁ ବରଂ ନିଜର 100% ଦେବାକୁ ଚାହାନ୍ତି। ତାହାକୁ ଦେଖି ପ୍ରଶଂସକମାନେ ମଧ୍ୟ ଖୁବ୍ ଉତ୍ସାହିତ ହୋଇଥାନ୍ତି। ତେବେ ଏହି ଚଳଚ୍ଚିତ୍ର ଅଧିକ ବଜେଟ୍ରେ ନିର୍ମାଣ ହୋଇନଥିଲେ ମଧ୍ୟ ଏହା କନ୍ୟା ସନ୍ତାନ ଉପରେ ଆଧାରିତ, କିପରି ଏହି ସମାଜ ଉଭୟ ପୁତ୍ର ଏବଂ ପୁତ୍ରୀଙ୍କୁ ସମାନ ନଜରରେ ଦେଖିବା ଆବଶ୍ୟକ, ତାହା ଉପରେ ଏହି ଚଳଚ୍ଚିତ୍ରଟି ଅଛି। ତେବେ ଟ୍ରେଲରରୁ କାହାଣୀ ତ ଖୁବ୍ ଦମଦାର ଲାଗୁଥିବା ବେଳେ ରଣବୀରଙ୍କର ଆକ୍ଟିଂ ଖୁବ୍ ଜବରଦସ୍ତ ରହିଛି। ତେବେ ବର୍ତ୍ତମାନ ନଜର ଏହି ଚଳଚ୍ଚିତ୍ରର ମୁକ୍ତିଲାଭ ଉପରେ ରହିଲା। ତେବେ ଏହା ସହ ରଣବୀରଙ୍କର ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ପ୍ରଜ୍ଞା ବୈଦେଶିକ ରିପୋର୍ଟ ସନ୍ଷ୍ଟାଟିଂ।